ଗତ ବର୍ଷ ମଧ୍ୟ ଏହି ହୋଲି ସମୟରେ କରୋନା ପ୍ରଥମ ପ୍ରଥମ ରାଜ୍ୟକୁ ଏଣ୍ଟ୍ରି କରୁଥିଲା ଏବଂ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଗତ ବର୍ଷ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ କଡ଼ାକଡ଼ି ଗାଇଡ଼ଲାଇନ୍ ଥିଲା। ଚଳିତ ବର୍ଷ ମଧ୍ୟ ଆମେ ଯଦି ଦେଖିବା ଯେଉଁ କଡ଼ାକଡ଼ି ଗାଇଡ଼ଲାଇନ୍ ଭିତରେ ହୋଲି ପାଳିତ ହେଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମୁତୟନ କରାଯାଇଛି। କେଉଁଠି କିଭଳି ଭାବରେ କୋଭିଡ଼ ନିୟମର ଉଲ୍ଲଂଘନ ନ ହୁଏ, ପିପୁଲ ଲୋକମାନେ ଗ୍ୟାଦରିଂ ନ ହୁଅନ୍ତୁ, ସେସବୁ ଉପରେ ପୋଲିସ ମଧ୍ୟ କଡ଼ା ନଜର ରଖୁଛି। ତେଣୁ ନିଶ୍ଚିତ ଭାବରେ ହୋଲି ତ ଫିକା ପଡ଼ିଯାଇଛି, କିନ୍ତୁ ସର୍ବପ୍ରଥମେ ଲୋକଙ୍କର କିଭଳି ଭାବରେ ଜୀବନ ବଞ୍ଚୁ, ଯେଉଁ କରୋନାର ଦ୍ୱିତୀୟ ଲହର ରାଜ୍ୟରେ ଆରମ୍ଭ ହୋଇଯାଇଛି ତାହା କିଭଳି ଭାବରେ ସଂକ୍ରମଣ ନ ହେଉ, ତାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ସରକାରଙ୍କ ତରଫରୁ।